ଏକ ଜଙ୍ଗଲରେ ଟିକି ଚଢ଼େଇ ଆଉ ତାର ଝିଅ ମିନୁ ଦୁଇ ଜଣ ରହିଥାନ୍ତି। ଆଉ ମିନୁ କହିଲା, ମା ମା ମତେ ଭୋକ ଲାଗିଲାଣି, ମତେ କିଛି ଖାଇବା ପାଇଁ ଦିଅ, ମତେ ପ୍ରବଳ ଭୋକ ହେଲାଣି। ଆରେ ହଁ ରେ ଝିଅ, ମୁଁ ଜାଣୁଛି ତତେ ଭୋକ ହଉଥିବ, ହେଲେ କଣ କରିବା, ଆମ ଘରେ ତ କିଛି ବି ଖାଇବା ନାହିଁ। କାଲି ସବୁ ଖାଦ୍ୟ ଗୁଡ଼ିକ ସରିଯାଇଛି। ହଉ ଠିକ ଅଛି, ତୁ ଏଇଠି ଥିବୁ, ମୁଁ ଏବେ ଯାଉଛି ଜଙ୍ଗଲକୁ କିଛି ଖାଦ୍ୟ ନେଇ ଆସିବି। ଆଉ ଖାଦ୍ୟ ଆଣିଲେ ତୁ ସେଗୁଡ଼ିକ ସବୁ ଖାଇବୁ, ବୁଝିଲୁ ତ? ହଁ ମା ହଁ, ତମେ ଜଲ୍ଦି ଜଲ୍ଦି ଯାଅ, ମତେ ପ୍ରବଳ ଭୋକ ହେଲାଣି। ଆରେ ଝିଅ ଠିକ ଅଛି, ତୁ ଶୁଣ, ଏଇଠି ଏକଲା ରହିଥିବୁ, କେଣିକି ବାହାରକୁ ଯିବୁ ନାହିଁ, କାହିଁକି ନା ବାହାରକୁ ଗଲେ ତତେ କିଏ ଧରିକି ନେଇଯିବ। ତୁ ଏବେ ଛୋଟ ଚଢ଼େଇଟେ, ଉଡ଼ି ପାରିବୁ ନାହିଁ, ବୁଝିପାରିଲୁ ତ? ଏହା କହି ସେ ଚାଲିଗଲା ଜଙ୍ଗଲକୁ ଖାଦ୍ୟ ଆଣିବା ପାଇଁ। ପଟେ ଏକ ପିଲାଟିଏ ଜଙ୍ଗଲକୁ ଆସିଥାଏ କିଛି କାଠ ସଂଗ୍ରହ ପାଇଁ। ଧୀରେ ଧୀରେ ସେ ବୁଲୁଥାଏ ଆଉ କାଠ ଖୋଜିବାକୁ ଲାଗିଥାଏ। ଠିଆ ହେଲା ଆଉ କହିଲା, ଆରେ ଏଠି କାହିଁ ଗୋଟେ କି ବି କିଛି ଶୁଖିଲା କାଠ ଦେଖାଯାଉ ନାହିଁ। ହେଲେ ମୁଁ କାଠ ନେଇ ନଗଲେ ଆମେ ଖାଇବୁ କଣ, ଚଳିବୁ କେମିତି, ରୋଷେଇ କେମିତି ହବ? ନା ନା ନା, କିଛି ତ ଗୋଟେ କରିବାକୁ ପଡ଼ିବ, ହେଲେ ମୁଁ କାଠ କୋଉଠୁ ପାଇବି? ଲାଗୁଛି ଆଉ ଟିକିଏ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଠିକ ଅଛି, ଯାଏ ମୁଁ ଦେଖେ ଆଉ କେଇଠି ଯଦି କାଠ ମିଳିଯିବ, ତାହେଲେ ସେ କାଠକୁ ନେଇକି ମୁଁ ପଳେଇ ଯିବି। ଆଉ କହି ପୁଣି ସେ ଜଙ୍ଗଲ ଭିତରକୁ ଚାଲିଗଲା କାଠ ଆଣିବା ପାଇଁ। ଆଉ ଏହି ସମୟରେ ସେ ମିନୁ ଚଢ଼େଇ ଜଙ୍ଗଲରେ ବୁଲୁଥାଏ। ଆଉ ଠିକ ସେତିକି ବେଳେ ସେ ପିଲାଟି ଆସି ଜଙ୍ଗଲରେ ପହଞ୍ଚିଗଲା ଆଉ ଦେଖିଲା, କହିଲା, ଆରେ ଏଠି କଣ ଗୋଟେ ଟିକିଲି ଚଢ଼େଇଟେ, ବଢିଆ ଦେଖାଯାଉଛି ତ, ତାହେଲେ ଏଇ ଚଢ଼େଇଟାକୁ ମୁଁ ଆଜି ଘରକୁ ନେଇଯିବି, ଆଉ ପଞ୍ଜୁରୀରେ ରଖିଦେବି, ବହୁତ ବଢିଆ ମଜା ହେବ। କେତେ ସୁନ୍ଦର ଚଢ଼େଇଟେ, ମା ମା ବଢିଆ ହେଇଛି। ଦେଖିବା, ତାକୁ ପଚାରିଦବା ତା ନାଁଟା କଣ ସେ କହିବ। ଆରେ ଚଢ଼େଇ, ତୁ କିଏ? ତୋ ନାଁଟା କଣ କହିଲୁ? ମତେ ପଚାରୁଛ? ଆରେ ମୋ ନାଁ ହଉଛି ମିନୁ, ମତେ ସମସ୍ତେ ମିନୁ ଚଢ଼େଇ ଡାକନ୍ତି। ଆଉ ତୋ ନାଁ କଣ? ତୋ ନାଁ ତ କହିଲୁନି। ମୋ ନାଁ ହେଉଛି ପିଣ୍ଟୁ। ଠିକ ଅଛି ଚଢ଼େଇ, ତୁ ତ ବଢିଆ ଦେଖାଯାଉଛୁ। ତୁ କଣ ଏକଲା ରହୁଛୁ କି, ନା ଜଙ୍ଗଲରେ ହଜି ଯାଇଛୁ? କହିଲୁ କହିଲୁ, ତୋର କଣ ହେଇଛି? ଆରେ ନାଇଁ ରେ ପିଣ୍ଟୁ, ମୁଁ ଜଙ୍ଗଲରେ ବୁଲୁ ବୁଲୁ ହଜି ଯାଇଛି। ମୋ ମା ଯାଇଛି ଜଙ୍ଗଲକୁ ଖାଦ୍ୟ ଆଣିବା ପାଇଁ, ହେଲେ ମୁଁ ବୁଲୁଥିଲି ଏକଲା, ଭାବିଲି ମୁଁ ହଜିବି ନାହିଁ, ହେଲେ ମୁଁ ଏବେ ହଜି ଯାଇଛି। କଣ କରିବି ମୁଁ? ମୋ ମାକୁ ମୁଁ ଖୋଜୁଛି, ତମେ କଣ ମୋ ମା ପାଖକୁ ମତେ ନେଇପାରିବ? ଆରେ ଆରେ, ତୁ କାନ୍ଦନା, ଠିକ ଅଛି, ତୋ ମା ଯଦି ଯାଇଛି ଯାଉ, ତାହେଲେ ବଢିଆ ହବ। ମୁଁ ତତେ ମୋ ଘରକୁ ନେଇଯିବି ଆଉ ପଞ୍ଜୁରୀରେ ରଖିବି, ସବୁଦିନ ତତେ ଖାଦ୍ୟ ଦେବି। କଣ କହୁଛୁ, ମୋ ସାଙ୍ଗରେ ତୁ ଯିବୁ ତ, ନା କଣ ଭାବୁଛୁ ଚଢ଼େଇ? ନାଇଁ ନାଇଁ, ମୁଁ ଯିବି ନାହିଁ। ଆଉ ଟିକିଏ ପରେ ମୋ ମା ଜଙ୍ଗଲରୁ ଖାଇବା ନେଇ ଆସିବେ ମୋ ପାଇଁ, ଆଉ ସେ ଖାଇବା ଆଣିଲେ ମୁଁ ଖାଇବି, ମୁଁ ତମ ସହିତ ଯିବି ନାହିଁ। ହେଲେ ସେ ପିଣ୍ଟୁଟି ବଡ଼ ବଦମାସ ଥିଲା, ଆଉ ସେ କହିଲା, ଏ ଚଢ଼େଇ, ତୁ ଭଲରେ ଭଲରେ ମୋ ସାଙ୍ଗରେ ଚାଲ, ନହେଲେ ତତେ ମୁଁ ଏଇଠି ମାରିଦେବି, ବୁଝିପାରିଲୁ? ଏହା କହି ସେ ବଦମାସ ପିଣ୍ଟୁ ତାକୁ ସାଙ୍ଗରେ ନେଇଗଲା ଚଢ଼େଇଟିକୁ। ଆଉ ତାପରେ ପିଣ୍ଟୁ ନେଇ ଆସିଲା ଚଢ଼େଇଟିକୁ ତା ଘର ପାଖକୁ, ଆଉ ତା ମାକୁ କହିଲା, ମା ମା ଦେଖ, ମୁଁ ଏକ ବଢିଆ ଚଢ଼େଇଟେ ନେଇ ଆସିଛି, ଆକୁ ଆମେ ପିଞ୍ଜରାରେ ରଖିବା, ବହୁତ ବଢିଆ ମଜା ହେବ। ଦେଖୁନ କେତେ ସୁନ୍ଦର ଦେଖାଯାଉଛି। ଆରେ ପାଗଳ, ତୁ କଣ ପାଗଳ ଫାଗଳ ହେଇଗଲିଣି ନା କଣ? ଆରେ ଚଢ଼େଇ ମାନେ ହେଲେ ବନ୍ୟ ପ୍ରାଣୀ, ସେମାନେ ଜଙ୍ଗଲରେ ରହିବେ, ଜଙ୍ଗଲରେ ରହିଲେ ବହୁତ ଭଲ ସେମାନେ ଦିଶିବେ, ଆଉ ସେମାନେ ନିଜ ନିଜ ଆଜାଦିରେ ବୁଲିବେ, ତାଙ୍କ ଇଚ୍ଛା ମୁତାବକ ଖାଇବା ଖାଇବେ। ହେଲେ ତୁ କାହିଁ ତାଙ୍କୁ ନେଇ ଆସିଛୁ କହିଲୁ? ସେମାନଙ୍କୁ ଘରେ ରଖିବା ଠିକ ନୁହେଁ, ବୁଝିପାରିଲୁ?
ହଁ ହଁ ମୁଁ ବି ଠିକ ସେଇ କଥା କହୁଥିଲି। ହେଲେ ମୁଁ ଛୋଟିଆ ଚଢେଇଟେ ବୋଲି ସେ ମତେ ଘରକୁ ନେଇ ଆସିଲେ। ତେଣେ ମୋ ମା ମତେ ବହୁତ ଖୋଜୁଥିବ। ତମେ ଠିକ କଥା କହିଛ। ତମେ ତାଙ୍କୁ ଟିକେ ବୁଝାଅ। ଚଢେଇ ତୁ ବେଶୀ କଥା କହୁଛୁ ବୁଝିପାରିଲୁ। ମୁଁ ତତେ ଟୋଟାଲ ଛାଡ଼ିବି ନାହିଁ। ତୁ ବଢିଆ ଦେଖା ଯାଉଛୁ। ତତେ ମୁଁ ଘରେ ରଖିବି ଆଉ ତତେ ମୁଁ ଖାଇବା ପାଇଁ ଦେବି। ବୁଝିପାରିଲୁ ତ? ନାଇଁରେ ପୁଅ, ସେମିତି କହନ୍ତି ନାହିଁ। ବୁଝିପାରିଲୁ? ନେଇଯା ତାକୁ ଜଙ୍ଗଲରେ ତା ମା ପାଖରେ ଛାଡ଼ିଦବୁ। ସେଣେ ତା ମା ତାକୁ ବହୁତ ଖୋଜୁଥିବ। ଛୋଟ ଛୋଟ ଚଢେଇ ମାନଙ୍କୁ ଆଣି ଘରେ ରଖିବା ଉଚିତ ନୁହେଁ। ସେମାନେ ବୁଲି ଚୋରି ତାଙ୍କ ଖାଇବା ଖାଇବେ, କିନ୍ତୁ ତାଙ୍କୁ ଆମେ ଘରେ ବନ୍ଦ କରିକି ରଖି ଦଉଛେ। ଏମିତି କରିବା ବହୁତ ଭୁଲ ହୋଇଥାଏ। ବୁଝିପାରିଲୁ? ତାପରେ ତା ମା ଚିନ୍ତା କରି କହିଲା, ଆରେ ଚଢେଇ, ମୁଁ ତତେ ଛାଡ଼ି ଦଉଛି। ଠିକ ଅଛି, ବୁଝିପାରିଲୁ? ତୁ ଜଲ୍ଦି ଜଲ୍ଦି ଉଡ଼ିକି ତୋ ମା ପାଖକୁ ପଳେଇ ଯା। ସେଣେ ତୋ ମା ନହେଲେ ଖୋଜୁଥିବ। ବୁଝିପାରିଲୁ ତ? ଆଉ ଏହି ସମୟରେ ଜଙ୍ଗଲରେ ଏକ 3 ମୁଣ୍ଡିଆ ପିଶାଚିନିଟିଏ ରହିଥାଏ। ସେ କହିଲା, ଆରେ ମତେ ତ ଭୋକ ଲାଗିଲାଣି, ଯିବାକୁ ପଡ଼ିବ। କେଇଟି ଜଙ୍ଗଲରେ କିଛି ଦେଖି ଗୋଟିଏ ଖାଇଦେବି। ବଢ଼ିଆ ମଜା ହେବ। ବହୁତ ଦିନ ହେଇଗଲାଣି ମୁଁ ତ କିଛି ବି ଖାଇନାହିଁ। ଆଉ ଏବେ ମତେ କିଛି ମିଳିଗଲେ ସମସ୍ତଙ୍କୁ ଖାଇଦେବି। ବଢ଼ିଆ ମଜା ହେବ। ଆଉ ଠିକ ସେତିକି ବେଳେ ସେ ଟିକି ଚଢେଇଟି ଉଡ଼ି ଉଡ଼ି ଆସି ବସିଲା ଏଇ ପିଶାଚିନି ପାଖରେ ଆଉ କହିଲା, ଦୟାକର, ମୋ ଝିଅ ହଜି ଯାଇଛି। ଦୟାକରି ତମେ ମୋ ଝିଅକୁ ଖୋଜି ଦେଇ ପାରିବ କି? ମୋ ଝିଅକୁ ମୁଁ ପାଉନାହିଁ। ମୁଁ ତାକୁ ଘରେ ଛାଡ଼ିକି ଯାଇଥିଲି ଆଉ କହିଥିଲି ମୁଁ ଖାଦ୍ୟ ଆଣିଲା ପରେ ତୁ ଏଇଠି ଥିବୁ। ଆସିଲେ 2 ଜଣ ଖାଇବା। ହେଲେ ମୁଁ ଆସିକି ଦେଖେ ତ ମୋ ଝିଅ ସେଠାରେ ନାହିଁ। ତମେ ମତେ ଖୋଜି ଦେଇ ପାରିବ କି? ଆରେ ତୁ କିଏ? ଆରେ ତତେ କଣ ମୁଁ ଖୋଜିବି? ଏଇଠି ତ ତତେ ମୁଁ ଆଜି ଖାଇଦେବି। ବହୁତ ଦିନ ହେଲାଣି ମୁଁ କିଛି ଖାଇ ନଥିଲି। ନାଇଁ, ତମେ ସେମିତି କୁହନି। ଦୟାକରି ମତେ ଛାଡ଼ି ଦିଅ ଆଉ ମୋ ଝିଅକୁ ଖୋଜି ଦିଅ। ଚାଲ ଆମେ 2 ଜଣ ଖୋଜିବା। ଠିକ ଅଛି, ମୁଁ ତତେ ତ ଏଇଠି ଖାଇ ଦେଇଥାନ୍ତି। ହେଲେ ତୁ ତ ଝିଅକୁ ଖୋଜୁଛି ବୋଲି ମୁଁ ତତେ ଛାଡ଼ି ଦଉଛି। ବୁଝିପାରିଲୁ ତ? ହଉ ଠିକ ଅଛି, ଚାଲ। ଏବେ ଆମେ ଯିବା 2 ଜଣ ତ ଝିଅକୁ ଖୋଜିବା ପାଇଁ। ବୁଝିପାରିଲୁ? ଏହା କହି 2 ଜଣ ଉଡ଼ିଲେ ଶୂନ୍ୟରେ ଆଉ ଗଲେ ଜଙ୍ଗଲ ଭିତରକୁ ତା ଝିଅକୁ ଖୋଜିବା ପାଇଁ। ଆଉ ତାପରେ ସେ 3 ମୁଣ୍ଡିଆ ପିଶାଚିନି ଆଉ ଟିକି ଚଢ଼େଇ 2 ଜଣ ଜଙ୍ଗଲରେ ଆସିକି ପହଞ୍ଚିଲେ। ଆଉ ପିଶାଚିନି କହିଲା, ଆରେ ଟିକି ଚଢ଼େଇ, କାହିଁ ଏଠି ତ ତୋ ଝିଅ ଦେଖା ଯାଉନାହିଁ? ଆମେ ତ ବହୁତ ଆଡ଼େ ଖୋଜିଲେଣି। ହେଲେ ଏବେ କରିବା କ'ଣ? ଆଉ କେଉଁଠି ଖୋଜିବା? ମତେ କାହିଁ କିଛି ବୁଦ୍ଧି ଦେଖା ଯାଉନାହିଁ। ତୁ କିଛି କହ। ଆରେ ହଁ ତ, ମୁଁ ଆଉ କ'ଣ କହିବି? ଏଇଠି ତ ମୋ ଝିଅ ରହିବା କଥା। ହେଲେ ସେ କୁଆଡ଼େ ପଳେଇଗଲା। ଆଉ ସେତିକି ବେଳେ ତାର ଝିଅ ମିନୁ ଚଢ଼େଇ ଉଡ଼ି ଉଡ଼ି ଆସି ପହଞ୍ଚିଲା ଠିକ ତାଙ୍କିରି ପାଖରେ ଆଉ କହିଲା, ମା, ମତେ ଗୋଟେ ଛୁଆଟେ ଧରିକି ନେଇ ଯାଇଥିଲା। ତମେ କହିଥିଲ କେଣେ ଛାଡ଼ିକି ଯିବା ପାଇଁ। ହେଲେ ମୁଁ ଟିକେ ବୁଲିବାକୁ ପଳେଇ ଯାଇଥିଲି। ଆଉ ସେତିକି ବେଳେ ମତେ ଗୋଟେ ଛୁଆଟେ ଧରିକି ନେଇ ଯାଇଥିଲା ତା ଘରକୁ। ଆରେ ଝିଅ, ତତେ ତ ମୁଁ କହିଥିଲି ତୁ କେଣିକି ଯିବୁ ନାହିଁ। ଜାଣିଛୁ, ଆମେ ହେଲେ ଚଢ଼େଇ ଲୋକ। ଲୋକମାନେ ଆମକୁ ଦେଖିଲେ ମାରି ଦିଅନ୍ତି, ନହେଲେ ଧରିକି ତାଙ୍କ ଘରକୁ ନେଇ ଆମକୁ ପିଞ୍ଜରାରେ ନାଇ ଦିଅନ୍ତି। ତେଣୁ ଆମେ ବାহিରେ ବୁଲିବା କଥା ନୁହେଁ। ଆମେ ଆକାଶରେ ଉଡ଼ିବା, ନହେଲେ ଗଛ ଉପରେ ବସିବା। ସେମାନେ ଆମକୁ ଧରି ନେଲେ ନେଇଯିବେ ତାଙ୍କ ଘରକୁ। ହଁ ମା, ହଁ, ଠିକ କଥା କହିଛ। ସେ ପିଲାଟି ମତେ ଧରି ନେଇଥିଲା ଆଉ କହୁଥିଲା ପିଞ୍ଜରାରେ ରଖିବ ବୋଲି। ଆରେ କାହାର ଏତେ ସାହସ ହେଇଗଲା? ସେ ନେଇ ଚଢ଼େଇମାନଙ୍କୁ ପିଞ୍ଜରାରେ ନାଇ ଦଉଛି। ଛୋଟ ଛୋଟ ପିଲାମାନଙ୍କୁ ବି ଛାଡ଼ୁନାହିଁ। ନା,
ତାଙ୍କୁ ବିଲକୁଲ ମୁଁ ଛାଡ଼ିବିନି। ତାଙ୍କୁ ନିଶ୍ଚିତ ମୁଁ ଡରେଇବି। ତାକୁ ମାରିକି ବି ମୁଁ ଖାଇଦେବି। ବୁଝିପାରିଲ ତ? ଯାଏ ମୁଁ ତାକୁ ଡରେଇବାକୁ। ଏହା କହି ଶୂନ୍ୟରେ ଉଡ଼ିଲା ସେ ପିଶାଚିନୀଟି ଆଉ ଗଲା ଲୋକମାନଙ୍କୁ ଡରେଇବା ପାଇଁ। ଆଉ ତାପରେ ସେ ଦୁଇ ଜଣ ମା ଝିଅ ଖୁସିରେ ରହିଲେ। ଆଉ ଶୁଣ, ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଏହି ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯିଏ ନ କରିବ ଜାଣିଥିବ ରାତିରେ ତମ ଘରକୁ ପଳେଇବି। ସିଧା ନାମ ନଉଥିବ।